ଗଲା ବ୍ଲଗରେ ଦେଖିଥିଲେ କି ଆମେ ଆସିଥିଲୁ ପୁରୀ ଆଉ ଆମ ସହ ଆସିଥିଲେ 3 ଜଣ ଭାଇ ଯୋଉମାନେ କଥା କହିପାରନ୍ତିନି କି ଶୁଣି ପାରନ୍ତିନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏଠି ପୁରୀ ଯାଉଥିବା ବାଟରେ ମା ବାଟ ମଙ୍ଗଳା ପାଖରେ ରହିକି ମାଙ୍କୁ ବାହାରୁ ଦର୍ଶନ କରିଥିଲୁ କାରଣ ମାଙ୍କର ଆଜି ପହଡ ପଡିଥିଲା ରାତିରେ। ତ ଏଠୁ ଦର୍ଶନ କରିସାରିଲା ପରେ ଆମେ ସମସ୍ତେ ମିଶି ଡାଇରେକ୍ଟ ବାହାରି ଯାଇଥିଲୁ ପୁରୀ। ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀ ବଡଦାଣ୍ଡରେ। ଆସିକି ଏଠି ଆମେ ଫାଷ୍ଟ ଦେଖିବାକୁ ମିଳିଲା କି ରଥ କାମ ଚାଲିଛି ଆଉ ରଥ କାମ ଦେଖି ସାରିଲା ପରେ ଆମେ ଆଗକୁ ବଢିଲୁ ଡାଇରେକ୍ଟ ଆସିକି ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ହଁ ଏଠି ମନ୍ଦିର ସାମ୍ନାରେ ପହଞ୍ଚିକି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ କିଛି ଫଟୋ ଉଠେଇ ସାରି ଭିଡିଓ କଲା ଭିତରେ ଜଣେ ମଉସ ଆସିଲେ କହିଲେ କି ଅବଢା ଖାଇବା ପାଇଁ। ହଁ ମଉସା ଆମକୁ ଯେମିତି ଡାକିଲେ ଅବଢା ଖାଇବା ପାଇଁ ଆମେ ମନ ଖୁସିରେ ଆସିକି ବସି ପଡିଲୁ ଖାଇବା ପାଇଁ। ଆଉ ସେଇ ପୁଣି ମନ୍ଦିର ସାମ୍ନାରେ ଭାଇ ଆଜି ଏତେ ଖୁସି ଲାଗୁଛି କହିଲେ ନ ସରେ। ହଁ ଏଠି ଫାଇନାଲି କଦଳୀ ପତ୍ରରେ ଅବଢା ବାଢିବା ଷ୍ଟାର୍ଟ କରିଦେଇଥିଲେ। ଆମେ ଆଗ ପଛ ବିଚାର ନ କରି ଅବଢା ଖାଇବା ଷ୍ଟାର୍ଟ କରିଦେଇଥିଲୁ ମହାପ୍ରଭୁଙ୍କୁ ଡାକିକି। ହଁ ଏଠି ଅବଢା ଖାଇସାରିଲା ପରେ ଆମେ ଡାଇରେକ୍ଟ ସମସ୍ତେ ମିଶିକି ବାହାରିଥିଲୁ ସି ବିଚ୍ ଆଡେ ବୁଲାବୁଲି କରିବା ପାଇଁ। ତ ଏଠି ସି ବିଚ୍ କୁ ନ ଯାଇ ଫାଷ୍ଟ ପଳେଇ ଆସିଥିଲୁ ସ୍ୱର୍ଗଦ୍ୱାରକୁ ବୁଲିବା ପାଇଁ। ଏଠି ସ୍ୱର୍ଗଦ୍ୱାରରେ କିଛି ସମୟ ବୁଲାବୁଲି କଲା ପରେ ଆମେ ପଳେଇ ଆସିଥିଲୁ ସି ବିଚ୍ କୁ। ହଁ ଏଠି ଫାଇନାଲି ଆମେ ଆସିକି ପହଞ୍ଚିଥିଲୁ ସି ବିଚ୍ ରେ। ଏଠି ମଜାମସ୍ତି କରିବା ବି ଷ୍ଟାର୍ଟ କରିଦେଇଥିଲୁ। ଆଉ ଗୋଟେ ଜିନିଷ ଏଠି ଆମକୁ ଦେଖିବାକୁ ମିଳିଲା ଜେଲି ଟାଇପ ର ଏଇଟା ବହୁତ ସାରା ସମୁଦ୍ରରେ ଏଇଟା ଆମକୁ ଦେଖିବାକୁ ମିଳିଲା। ଏଇଟା ଯୋଉମାନେ ବି ଜାଣିଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ। ହଁ ଛାଡ ସେ କଥା, ଆମକୁ ଏଠି ଦେଖିବାକୁ ମିଳିଲା କଙ୍କଡା। ଆଉ କଙ୍କଡା ସହ କିଛି ସମୟ ମଜାମସ୍ତି କଲୁ, ତାକୁ ଗୋଡା ଗୋଡି କଲୁ। ଆଉ ଗୋଟେ କଙ୍କଡା ଥକିକି ପଡିଯାଇଛି, ସେ ଉଠୁ ନାହିଁ ହଲୁ ନାହିଁ ଚଙ୍କୁ ନାହିଁ। ହଁ ସେ କଙ୍କଡା କଥାଟା ଛାଡ, କାରଣ ମତେ ଲାଗୁଥିଲା କି ସେ ରୋଲ କରିକି ରହିଗଲା ଚୁପଚାପ କଙ୍କଡା ଟା। ତ ଏଠି ଆମେ ଆଉ କଙ୍କଡାକୁ ନ ଛାଡିକି ଆହୁରି ଡିଆଁ ଡେଇଁ କରିକି କଙ୍କଡା ଖୋଜିବାରେ ଲାଗିଲୁ। ଏଠି ଫାଇନାଲି ଆଉ ଗୋଟେ କଙ୍କଡା ବି ଆମକୁ ମିଳିଗଲା। ହଁ ସି ବିଚ୍ ରେ ବହୁତ ସମୟ ଏଞ୍ଜୟ କଲା ପରେ ଆମେ ବାହାରି ଗଲୁ ଘରକୁ। ଆଉ ଭାଇମାନଙ୍କ ବିଷୟରେ କିଛି ଜାଣିବାକୁ ହେଲେ ପୂର୍ବ ବ୍ଲଗଟି ନିଶ୍ଚୟ ଦେଖିବେ। ରହୁଛି ନମସ୍କାର, ଜୟ ଜଗନ୍ନାଥ।